ମୋ ବସ୍ এই মেকআপ যোগুর ମୋ ବସ୍ଟା ଆଜି ଫେଲ୍ ହେଇଗଲା। ଏ ଟିରା ଏ ଟୁଲା ଏ ଅଲଣି କେଣ ଗଲରେ ଆସ ଆସ ମତେ ଟିକେ ବି ଡାକିଲେନି ଆଜି। ସେମିତି ମୁଁ ଆଜି ସ୍କୁଲ ଯିବି। ତମେ କଣ ଭାବୁଛ ମୁଁ ଗୋଟେ ଝିଅ ପିଲା ହେଇ ମୋର ଖାଲି ପୁଅ ସାଙ୍ଗ ଝିଅ ସାଙ୍ଗ କେହି ନାହାନ୍ତି? ଆପଣ ମାନେ ଭୁଲ ଭାବୁଛନ୍ତି। ମୋର ଝିଅ ସାଙ୍ଗ କମ ପୁଅ ସାଙ୍ଗ ବେଶୀ। କଥାରେ ଅଛି ପରା ବ୍ରାହ୍ମଣ ସମାଜ ଲଢା ହୋଇଥାଏ ପଇତା ଏ ବାଲେଶ୍ୱରିଆ ଝିଅଙ୍କର ନବମ ଶ୍ରେଣୀରୁ ହୋଇତା। ଆଜିକା ଯୁଗ କି ହେଲାଣି ଲୋ ମା ଯଦି 2-3ଟା ବକରା ମୁଁ ନ ରଖିବି ମୋ ମେକଅପ୍ ଥରେ ଉଠିବ କେମିତି? ମୋବାଇଲ ଟିରା ମତେ ଆଇଫୋନ ଗିଫ୍ଟ କରିଛି। ମୁଁ ଏବେ ଫେସବୁକ୍ ଇନଷ୍ଟା ସବୁ ଚଲାଉଛି। ଆଉ କେତେ ପୁଅଙ୍କ ସାଙ୍ଗର ମୁଁ କଥା ହଉଛି। ଆଉ ଟୁଲା କଥା କଣ କହିବି ସିଏ ତ ମତେ ମାସକୁ ମାସ ଡେଲି ଡେଲି ଗୋଟେ ନୂଆ ନୂଆ ଜିନିଷ ଗିଫ୍ଟ କରୁଛି। ଆଉ ଅଲଣି ମତେ ଲଭଲି ସେଣ୍ଟ ପାଉଡର ଆଉ ସବୁ ଦଉଛି। ଆଉ ସପନା କଥା କଣ କହିବି ଲୋ ମା ସିଏ ତ ଏତେ ପର୍ଯ୍ୟନ୍ତ ମତେ ବୁଲେଇତେ ନାହିଁ ଗୋଟେ ଚକଲେଟ ସୁଦ୍ଧା ବି ଗିଫ୍ଟ କରିନାହିଁ। ହଉ ଦେଖିବା ଏଇ ବାଲିପାଳ ଛକରେ ଆଜି କଣ ହଉଛି ନା କଣ ଦେଖେ ଯଦି ଗୋଟେ ବକରା ମିଳିଯିବ ଏ ମାସର ମେକଅପ୍ ଖର୍ଚ୍ଚଟା ଉଠିଯିବ। ଏ ପଡା ମୋ ଆଖିଟାକୁ କଣ ଦିଶୁଛି? ଏ ଅଣ୍ଟାଟା ବି ଠିକ ଟାଇମରେ ଜି ମାରୁଛି। କଣ ମାରୁଛି? ହଁ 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 ଏଠି କଣ ଏତେ ଲୋକ? ବାବା ରେ ବାବା ମାଲୋ ମା ଏଠି ଗୋଟେ ବୁଢାଟେ ବଇଛି। ହେଇଲୋ ଆଇ ବୁଢୀଟେ ବଇଚିଲୋ। ଇଲୋ ହେଇଲୋ ଫ୍ରି ଫାୟାର ଗ୍ରୁପ ବି ବସିଛନ୍ତି ନା। ହଉ ଲୋ ହଉ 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 ଛାଡ ଛାଡ ମୁଁ କୋଉଠି ବଇବି ମୋ ଲାଗି ଜାଗା ନାହିଁ ନାଇଁ। ଓ ହେଇଲୋ ଏଇଠି ଗୋଟେ ସୁନ୍ଦରୀ ଟୁକିଟା ବଇଛି ନାଇଁ ସ। ଓହୋ ଯାଏ ତା ପାଖରେ ଟିକେ ଗାଣ୍ଡିଟା ଜାକି ଦିଏ ଆଉ। ଏ ନାଳୁଆ ବୁଢାଟା କାଇଁ ମୋ ପାଖରେ ଗେଞ୍ଜି ହଉଛି? କଣ କହିଲୁ କିଲୋ ମା? କିଛି କହି ନାହିଁ। ଓହୋ ଟିକେ ଗଲୁ ଅଂଶ ଟିକେ ଅଛି ଆଉ। ଏତେ ପଇସା ଏ ବୁଢାକୁ ଆଜି ଯଦି ପଟେଇ ଦେବି ତାହେଲେ ମୋର ଏ ମାସର ମେକଅପ୍ ସଜ ଉଠିଯିବ। ଲୋ ଅଜା କିଆଡେ ଯାଇଥିଲ କି? ମତେ କହୁଛୁ କିଲୋ? ଧୋକା ଗଲ। ଓହୋ ମାଲୋ ମୁଁ ନା ଏଇଠି ଯାଇଥିଲି କଲେଜକୁ ବା। ରହଲୋ ଅଜା ଏଠି ସେଠି କାଇଁ ହାତ ମାରୁଛ ଟିକେ? ଓହୋ ଏ ହାତ କଣ ବୋଲ ମାନୁଛି ଏ ପରା ଖାଲି ସାହାରା ଖୋଜୁଛି। ଏଡେ ନାଳୁଆ ବୁଢା। ଓହୋ ମାଲୋ ପଳେଇ ଗଲୁ କିଲୋ ମା? ଶୁଣୁ ଶୁଣୁ ଏଇଠି ଅଛି ଏଇଠି ଏଇ ମଝିକି ଆଉନୁ ଏଇଠି ବହ ଏଇଠି ବହ ମାଲୋ ଦୂରେଇକି ରହ। ରହଲୋ ମା ତୁ ତ ଏତେ ସୁନ୍ଦରୀ। ଶୁଣୁନୁ ମାଲୋ ତ ଘରଟା କୋଉଠି? ମୋ ଘର ମୋ ଘର କହିବି ଏଇ ଘର ପରା ପିପିଲି। ଓ ଏଇ ପିପିଲି ଏଇ ଆମ ପିପିଲି। ଓହୋ ସେଇଟା ପରା ଆମ ବୁଲକ। ସତରେ? ହଁ ଲୋ ମା ସେଇଟା ପରା ଆମ ବୁଲକ। ଶୁଣୁ ଶୁଣୁ ମା ଶୁଣୁ କୁଆଡେ ଯାଉଛୁ? ରହୁନୁ ଏଇଠି ଅଛି ଏଇଠି ଅଛି। ହଁ ଲୋ ମା ଶୁଣୁ ଶୁଣୁ ତୁ ତ ତମ ଘର କହିଲୁ ତ ନାଁ ଟା କହୁନୁ? ମୋ ନାଁଟା ହଁ ମା ମୋ ନାଁଟା ପୁଚୁକି। ଏ ମାଲୋ ପୁଚୁ ପୁଚୁ ପୁଚୁକି ଏ ମାଲୋ ମାଲୋ ବହୁତ ସୁନ୍ଦରିଆ ନାଁଟା ଲୋ ମା। ପୁଚୁକିଟା ଭଲ ଲାଗୁଛି? ବହୁତ ସୁନ୍ଦର ନାଁଟା ମୋ ବାପା ମା ବାଛିକି ରଖିଛନ୍ତି। ମୋ ସୁନ୍ଦରୀକୁ ତା ମା ଦେଇଛି ତା ନାଁ ପୁଚୁକି। ହଁ ଲୋ ମା ତୁ ଯେତିକ ସୁନ୍ଦରୀ ତୁ ଯେତିକ ସୁନ୍ଦରୀ ତୋ ମା ବି ଆହୁରି ସୁନ୍ଦରୀ ହେଇଥିବ। ନା ମୋ ମା କାଇଁ ସୁନ୍ଦରୀ ମୁଁ ବୋଉ। ତୁ ସୁନ୍ଦରୀ ତାହେଲେ। ହଉ ଛାଡେ ଛାଡେ ତୁ ପାଠ ମାଠ ପଢୁଛୁ ନା ଲୋ ମା? ହଁ ମୁଁ ପରା ପାଠ ପଢୁଛି ନବମ କ୍ଲାସର। ନବମ? ଏ ମାଲୋ ଇଏ ନବମ ପଢିଲାଇ ଏଠିଟେ ଦେଖା ହଉଛି ନବମ ପଢୁଛି। ଏ ହେ ଏଟା କଲେଜ ପଢୁଛି ଭଳିଆ ଦେଖା ହଉଛି। ହଉ ଛାଡେ ଛାଡେ ଶୁଣୁ ଶୁଣୁ ତୁ ଯେତିକ କଥା କହିଲୁ ନା ଏଟା ଗୋଟେ ଷ୍ଟୋରି ହେଇଯିବ।
ନା ଲୋ ଅଜା ମତେ ଷ୍ଟୋରି ଫୋରି ଭଲ ଲାଗେନି। ଆଉ କିସ ଭଲ ଲାଗେ ଲୋ? ଗୀତ ଭଲ ଲାଗେ। ଓ ଗୀତ ମାଲୋ ହଁ। ମତେ ବି ଗୀତ ଭଲ ଲାଗେ। ତ ଭଲ ଲାଗେ? ଭଲ ଭଲ। ଅଧିକା ଅଜା ଗାଇଲ ଗାଇଲ। ଗୀତ ସେମିତି ଗାଇଲେ ମୁଁ କହିବି ଯଦି କମ୍ପିଟିସନ ଲାଗିବା ହଁ। ତାହେଲେ ଗାଇବି। କମ୍ପିଟିସନ ହଁ ଲୋ ମା। ହେଇଯାଉ। ହେଇଯାଉ। ବୁଢା କାଳରେ ପାରିବ ତମେ? ଓହୋ ଆମ ଯୁଗରେ ଏଇ ହଜାର ହଜାର ଗୀତ ମୁଁ ମନେ ରଖିଥିଲି ନା ନାଇଁ? ହଁ ନାଳୁଆ ବୁଢା। କେତେ ଗୀତ ମନେ ରଖିଛି ସେ ଗପ ହେଲେ ବି ସତ ତୋର ମନେ ଅଛି? କିଛି ମନେ ନଥିବ। ପୁରୁଣା ଯୁଗର ପରା। ହଉ ଲୋ ମା ଏବେ ତୋର ନୂଆ ଯୁଗର ଗୀତ ମୋ ପୁରୁଣା ଯୁଗର ଗୀତ କମ୍ପିଟିସନ ଲାଗିବା। ହଉ ଚାଲେ। ହଉ ତୋ ଘରଟା କୋଉଠି କହିଥିଲୁ ମୋ କହିଲୁ? ଘରଟା ହଁ ମୋ ଘରଟା ପରା ଏଇ ପିପିଲି। ଓହୋ ଏଇ ପିପିଲି। ହଁ ଏ ମନେ ପଡିଲା ଯାଇଥିଲି ପିପିଲି ଯାଇଥିଲି ପିପିଲି ଆରେ ପିପିଲି ଛକରେ ତତେ ଦେଖିଲି ଲୋ ଚାନ୍ଦୁଆ ବୋଲି ଆଣିଲି ଚାନ୍ଦୁଆ ବୋଲି ଯାଇଥିଲି ପିପିଲି ଆରେ ପିପିଲି ଛକରେ ତତେ ଦେଖିଲି ଲୋ ଚାନ୍ଦୁଆ ବୋଲି ଆଣିଲି ଚାନ୍ଦୁଆ ବୋଲି ଆଣିଲି। लो ମା ମୋ ଗୀତ ଶୁଣିଲୁ? ହଁ ତମ ଗୀତ ତ ଶୁଣିଲି। ଏ କେମିତି ଲାଗିଲା ବା? ବହୁତ ଭଲ ଲାଗିଲା। ଭଲ ଲାଗିଲା ଟି? ତୁ ତ ମତେ ଏତେ କଥା ପଚାରିଲୁଣି। ହଁ ଲୋ ମା। ତମ ନାଁ ଟା ତ କଣ କହିଲନି? ମୋ ନା ପରା ଶୁଣୁ ଗୌରା। ଗୌରା କଣ ଭଲ ଲାଗିଲା? ଭଲ ଲାଗିଲା ଅଜାଲ। ଗୌରାକୁ ନେଇକି ଗୋଟେ ଗୀତ ଅଛି ଗାଇବି। ଗୌରା ନାଁରେ ଗୀତ? କି ଗୀତ କିଲ? ତାହେଲେ ଶୁଣ। ଜାଣିନ କି ଗାନ୍ଧୀ ବୁଢା କଥା ମାନିଛି ଖଟି ଖାଇ କାଟି ପିନ୍ଧୁଛି ଏବେ କାହିଁ ଭାଇ ନିରାଶ। ହଉ ଲୋ ମା ତୁ ତ ବହୁତ ଗୀତ ଶିଖିଛୁ। ହଉ ଶୁଣୁ କହିବି। ହଉ ମା। ଅଜା କଣ ତୁ ଥକି ଗଲୁଣି ନା କଣ? ମୁଁ ଥକିବି? ଏ ମାଲୋ ମା ଏଇ ଦେଖୁଛ ନା ସେତେବେଳେ ଯୁଗର ମୋର ଏ ଗୋଲ୍ଡ ବଡି ଥିଲା ବା। ଗୋଲ୍ଡ ବଡି ନା କଣ ଲୋ ଅଜା? ଆଉ ଏତେବେଳେ ସିନା ଏଇଟା ମୋର ଟିଣ ହେଇଯାଇଛି ହେଲେ ବି କାମ ଦଉଛି ଲୋ ମା କାମ ଦଉଛି। ନଥାଉ ବୋଧେ ଗୁଣ ପ୍ରବଳ। କଣ କହୁଛୁ କିଲୋ ମା? ତତେ ମୁଁ କିସ କହିବି? ଆଉ ଲୋ ହଉ ଶୁଣୁ ତୁ କହୁଥିଲୁ ତୁ ଗୋଟେ ଗୀତ ଗାଇଲୁ। ହଁ ମୁଁ ବି ଗାଇବା ଉଚିତ ନା ନାଇଁ? ହଁ ହଁ ତୋ ନାଁ କଣ କହିଥିଲୁ? ମୋ ନା ପୁଚୁକି। ପୁଚୁକି ହଁ ଏଇ ଡକ୍ଟର पुचुकी गाली फैशन वाली चाली तो बॉम्बे दिल्ली भोपालो आलो जगली राग तो नाली कथा बंदूक गुली मो भोपालो सबु झियों गोटिए रोग नाको अगरे तांकरी राग छू छू देबे खेली मो गोपालो उचुकी काली फैशन वाली काली तो बॉम्बे दिल्ली मो गोपालो। ओहो थकी गलु किलो? ନା ନା ମୁଁ କାହିଁ ଥକି? ତମେ ଅଜା ଥକି ଗଲ ନା କଣ? ମୁଁ ଥକିବି? ନାଇଁ ନାଇଁ ନାଳୁ ବାବୁ କେତେବେଳେ ମତେ ଛାଡିବ କେଜାଣି? ଶୁଣୁ କଣ କହୁଛୁ ତୁ ମତେ? ନା ତମକୁ କିଛି କହିବି ନା। କଣ କହୁଛୁ କହ? ନା ଲୋ ଅଜା କିଛି କହିନି। ଏଇ ତୁ ତାପରେ ଗୋଟେ ଗାଉନୁ ମୁଁ ତ ଗାଇବି। ମୁଁ ଆଉ କଣ ଗାଇବି ତମେ ଗାଅ। ଏଇ ମୁଁ କହିଥିଲି ନା ଏ ଶାଢୀଟା ପାରିବ।
ଅଜା ମୁଁ ଅଜା ହାରିଗଲି ତମେ ଗାଓ ଏଥର ହଉ ବୁଢା କାଳରେ ଯୌବନ ଏଇଟା ଗାଇକି ଆଜ୍ଞା ମୁଁ ଶେଷ କରିବି ଆଜ୍ଞା ନା ଆଉ ଗୋଟେ ଦବୁ ହଉ ଶେଷ ଶେଷ ଠିକ ଏ ବୋରିଂ ହେଲେଣି ହଉ ଶୁଣ ଶୁଣ ତୋର କୋଉ କ୍ଲାସ କହିଥିଲୁ ମୋର ହଁ ମୋର ପରା ନବମ କ୍ଲାସ ଓ ନବମ ବଜାନା ଟିକେ ନବମ କହିଲେ ନା କହି ମୁହଁ ମୋଡୁଛି କହିଲେ ଯା କହି ଛିଟି ଯାଉଛି କହିଲେ ନା କହି ମୁହଁ ମୋଡୁଛି ବୟସ ଏମିତି ବୁଝିବ କେମିତି କେତେ ଯତନରେ ତାକୁ କିଏ ଗଢିଛି ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି ଏ ନାଲି ଅଙ୍ଗ ଏ ନବମ ଶ୍ରେଣୀ ମତେ ବି ଥକି ଦେଇଦେଲେ ଆଉ ହବନି ହଉ ଶୁଣ ଶୁଣୁ ତୁ ଏତେ କହିଲୁନି ମୁଁ ବି ଥକି ଗଲିଣି ଏମାନେ ଦେଖି ଦେଖି ବି ଥକି ଗଲେଣି ଶୁଣୁ ଆଉ ଗୋଟେ ଏଇଟା ଲାଷ୍ଟ ଆଉ ହବନି ଏଇଟା ଲାଷ୍ଟ ଷ୍ଟେମିନା ଅଛି ପରା ଗଲଟପତି କିସ ଗଲଟପତି ହଁ ହଉ ଲୋ ଶୁଣ ତୋର ନବମ କ୍ଲାସ ତୁ ମତେ ଡାକୁଛୁ ଅଜା ମୁଁ ତତେ ଡାକୁଛି ନାତୁଣୀ ତାହେଲେ ଅଜା ନାତୁଣୀ ଉପରେ ଗୋଟେ ହେଇଯାଉ ନାତୁଣୀ ଲୋ ନାତୁଣୀ ହେଲୁ ପ୍ରେମ ବାୟାଣୀ ଯୌବନ ଠଳ ଠଳ ଦେଖି ନାଗେ ଗୋଳମାଳ ଯୌବନ ଠଳ ଠଳ ଦେଖି ନାଗେ ଗୋଳମାଳ ସମ୍ଭାଳି ରଖିଥାଲ ଓଢ଼ଣୀ ଜମା ଖସାନି ନାତୁଣୀ ହେଲୁ ପ୍ରେମ ଅନ୍ଧୁଣୀ Oh